ଜୟ ଜଗନ୍ନାଥ। ଭକ୍ତି କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ଭଲ କଥା ଆସେ, ଅଜା ମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଆମେମାନେ ସମସ୍ତେ ଜାଣିଛେ ଅଜାମିଳ ମୃତ୍ୟୁ ସମୟରେ ନାରାୟଣଙ୍କୁ ଡାକିଥିଲେ। ତାହେଲେ ଅଜାମିଳ କାହାକୁ ଡାକିଥିଲେ? କୋଉ ନାରାୟଣଙ୍କୁ ଡାକିଥିଲେ? ଅଜାମିଳ ପ୍ରକୃତରେ ଜଣେ ଏଭଳି ପାପୀ ଥିଲେ ଯେ କି 7 ଜଣ ଋଷି ତାଙ୍କ ଘରକୁ ଆସିଥିଲେ। ଅଜାମିଳଙ୍କ ପତ୍ନୀ ସେ 7 ଜଣ ଋଷିଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କରିଥିଲେ ଏବଂ ଅଜାମିଳଙ୍କ ପତ୍ନୀ ସେତେବେଳେ ଥିଲେ ଅନ୍ତଃସତ୍ତ୍ୱା, ତାଙ୍କୁ ଆଶୀର୍ବାଦ କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଆସି ଅଜାମିଳ ପହଞ୍ଚିଗଲେ, ସେତିକି ବେଳେ ସେ ଗୋଟିଏ କଥା କହିଲେ ଯେ ଆମେ ଭୋଜନ କଲୁ, ବାପା ଆମକୁ ଦକ୍ଷିଣା ଦିଅ। କିନ୍ତୁ ଅଜାମିଳ କ୍ରୋଧରେ ଜର୍ଜର ହେଲେ। ସେ ଆଗ ହିସାବ କରିଗଲେ ଋଷିଙ୍କ ପାଖରେ ଢାଳ କେତୁଟା ଅଛି, ତାଙ୍କ ଚିମୁଟା କେତୁଟା ଅଛି, ଏତକ ସବୁ ବିକିଲେ କେତେ ପଇସା ହବ। କିନ୍ତୁ ଋଷିମାନେ ଏତେ ମାନେ ସରଳ, ସେମାନେ କହିଲେ ବାପା ତମ ପତ୍ନୀ ତ ଆମକୁ ଭୋଜନ କରେଇ ସାରିଲେଣି, ଆଉ କଥା ରହିଲା ଦକ୍ଷିଣା, ତୁମେ ଆସିଲ ଯାହା କିଛି ଦବ ଯଦି ଦିଅ। କିନ୍ତୁ ଅଜାମିଳ ସେମାନଙ୍କୁ ଏତେ ଭର୍ତ୍ସନା କଲେ ଯାହାର କି ସୀମା ନାହିଁ। ତଥାପି ଅଜାମିଳଙ୍କୁ ଋଷି 7 ଜଣ ଯାକ କହିଲେ, ଦେଖ ଆମ ଦକ୍ଷିଣା କିଛି ଅର୍ଥ ନୁହେଁ, ଆମ ଦକ୍ଷିଣା ହେଉଛି ଆଶୀର୍ବାଦ ରୂପକ ଗୋଟିଏ ମାତ୍ର ଶବ୍ଦ ଯାହା ତୁମେ ପାଳନ କରିବ। ଆମେ ଏଇ ଆଶୀର୍ବାଦ କରୁଛୁ, ଏଇ ଯେଉଁ ସନ୍ତାନଟି ଆସିବ ୟାର ନାମ ତୁମେ ନାରାୟଣ ରଖ। ଯଦି ଏତିକି କରିବ ତାହେଲେ ତୁମେ ଆମକୁ ଦକ୍ଷିଣା ଦେବା ଆବଶ୍ୟକ ନାହିଁ। ଅଜାମିଳ କହିଲା ଭଲ ହେଲା, ଆଉ ଦକ୍ଷିଣା କ'ଣ ଦେବା, ଆଉ ଦକ୍ଷିଣା ତ ବଞ୍ଚିଗଲା, ଆଉ କ'ଣ, ଆଉ କ'ଣ ଗୋଟେ ଏଗୁଡ଼ାଙ୍କ ଢାଳ ଚିମୁଟା ନେଇକି ରଖିବା। ଏତେ ସରଳରେ ଏମାନେ କହିଲେଣି କାହିଁକି କେଜାଣି, ସେ ଋଷିମାନଙ୍କୁ ଦେଖିଲା ବେଳକୁ ତାର ମନଟା ଟିକେ ପରିବର୍ତ୍ତନ ହେଇଛି। ଯାହା ହଉ ବିଦାୟ ଦେଇଦେଲା। କିନ୍ତୁ ଯେତେବେଳେ ଋଷିଙ୍କ କଥା ରଖି ନାରାୟଣ ବୋଲି ପୁତ୍ରଟିର ନାମ ଦିଏ, ସମସ୍ତେ ତ ଚାଲିଗଲେ। ଅନ୍ତକାଳରେ ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅର୍ଥ ପୁତ୍ର ନାମକୁ ନାରାୟଣ ନାରାୟଣ ଉଚ୍ଚାରଣ କରିକି ସେ ଡାକନ୍ତି। ପୁତ୍ର ନାମକୁ ସିନା ନାରାୟଣ ନାରାୟଣ ଉଚ୍ଚାରଣ କରି ଡାକନ୍ତି, କିନ୍ତୁ ବାସ୍ତବରେ 7 ଜଣ ଋଷିଙ୍କ କଥାକୁ ମଧ୍ୟ ସେ ମନେ ପକେଇଛନ୍ତି। ଏବଂ ଦେବତାମାନେ ଏବଂ ଅନ୍ୟ ପକ୍ଷରେ ଯମଦୂତମାନେ, ଦେବଗଣ ଓ ଯମଦୂତଙ୍କର ଯେତେ ସବୁ କଥୋପକଥନ, ଯେତେ ସବୁ ତର୍କ, ଅଜାମିଳ ଅନ୍ତିମ ଅବସ୍ଥାରେ ସେସବୁ ଶୁଣୁଛନ୍ତି। ସେଠି ଶୁଣିବା ବେଳେ ଏତିକି ଶୁଣୁଛନ୍ତି ଯେ ନାରାୟଣ ନାମକୁ ସେ ଯେଉଁ ଡାକୁଛି, ତୁମେ କହୁଛ ତା ପୁଅକୁ ଡାକୁଛି, କିନ୍ତୁ ତା ପୁଅ ନାଁ ଯଦି ନାରାୟଣ, ଆମ ଭଗବାନଙ୍କ ନାଁ ମଧ୍ୟ ନାରାୟଣ, ତେଣୁ ସେ ନାରାୟଣକୁ ଡାକୁଛି। କିନ୍ତୁ ଅଜାମିଳ ସେଠି ଚିନ୍ତା କରୁଛନ୍ତି, ବାସ୍ତବରେ ମୋ ପତ୍ନୀ ଯେଉଁ ଭୋଜନ ପ୍ରଦାନ କରିଥିଲେ ଏବଂ ମୋତେ ଋଷି ଯେଉଁ କହିଥିଲେ ପିଲାଟିର ନାମକୁ ନାରାୟଣ ରଖିବାକୁ, ବୋଧହୁଏ ତାରି ଫଳସ୍ୱରୂପ ଯମଦୂତ ଓ ଦେବଦୂତମାନେ ସଂଘର୍ଷ କରୁଛନ୍ତି। ସେ ସମୟରେ ସେ ମନେ ପକାଉଛନ୍ତି ଋଷିମାନଙ୍କ କଥା। ନାରାୟଣଙ୍କୁ ତ ଡାକୁଛନ୍ତି, କିନ୍ତୁ ଗୁରୁ ରୂପରେ ସେଇଠି ସେ ଋଷିମାନଙ୍କୁ ବରଣ କରିଛନ୍ତି। ଧନ୍ୟ ଏ ଗୁରୁ, ତୁମେ ଅଜ୍ଞାତରେ ଆସି କାହାର ଜଣେ ଗୁରୁରେ କିଏ କୋଉଠି ପହଞ୍ଚାଏ, ମୋତେ 7 ଜଣ ଗୁରୁ ମୋତେ ଏଇ ଦୀକ୍ଷା ଦେଇଥିଲେ ଯେ କେବଳ ତୁମେ ନାରାୟଣ ନାମ ରଖ। ତେବେ ବାସ୍ତବରେ ଯଦି ପ୍ରଶ୍ନ ଆସେ ଅଜାମିଳ କେଉଁ ନାରାୟଣକୁ ଡାକୁଥିଲେ, ପ୍ରସଙ୍ଗ ଅନୁସାରେ ଅଜାମିଳ ନାମେ ସେ ମହାପାପୀ ତ ପୁତ୍ର ନାମକୁ ଜପିକି ତରିଗଲେ, କିନ୍ତୁ ସେଇ ନାରାୟଣକୁ ଡାକୁଥିଲେ 7 ଜଣ ଋଷି। ତ ସେଇ 7 ଜଣ ଋଷିଙ୍କୁ ସ୍ମରଣ କରୁଥିଲେ ଏବଂ ପୁତ୍ର ଉଦ୍ଦେଶ୍ୟରେ ଡାକୁଥିଲେ ଏବଂ ଶବ୍ଦ ନାରାୟଣଙ୍କ କାନରେ ବାଜୁଥିଲା। ନିର୍ଯାସୟା ଯେ ଅଜାମିଳ ସୁନ୍ଦର ଭାବରେ ତାଙ୍କର କର୍ମ ଭଗବତ ଅଭିମୁଖୀ ଥିବାରୁ ତାହା ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଲା ଏବଂ କୁହାଗଲା ଅଜାମିଳ ନାମେ ସେ ମହାପାପୀ ତରିଗଲେ ପୁତ୍ର ନାମକୁ ଜପି। ପୁତ୍ରର ନାମ ନାରାୟଣ ଥିବାରୁ ସେ ଡାକୁଥିଲେ। ସେଇଥିପାଇଁ ଆମ ଭାରତୀୟ ଦର୍ଶନରେ ସମସ୍ତେ କ'ଣ କରନ୍ତି ନା, ତାଙ୍କ ସନ୍ତାନ ସନ୍ତତିଙ୍କ ନାମ ଗୁଡ଼ିକ ସବୁ କିଏ ନାରାୟଣ, ଶିବ, ବିଷ୍ଣୁ, ଭଗବାନଙ୍କ ନାମରେ ନାମକରଣ କରନ୍ତି। ଯଦିଓ ଆଜିକାଲିର ଦୁନିଆରେ ତାହା ବିଲୁପ୍ତ ପ୍ରାୟ, ଧୀରେ ଧୀରେ ଲୋପ ପାଇ ଆସିଲାଣି, ତଥାପି କିଛି ଅଂଶରେ ବଞ୍ଚି ରହିଛି। ଏବେ ମଧ୍ୟ ଆପଣମାନେ ସେଇ ପୂର୍ବ କଥାକୁ ଟିକିଏ ମନେ ପକେଇ, ଏଥିରେ ଆପଣଙ୍କର ଲାଭ ନ ହେବ, କ୍ଷତି ତ କିଛି ନାହିଁ ନା। ଆପଣ ଚିଙ୍ଗ ଚାଙ୍ଗ ଅମୁକ ସମୁକ କରି ଗୁଡ଼ିଏ ନାଁ ଦେଇ ଦେଉଛନ୍ତି ପିଲାମାନଙ୍କର, କ'ଣ ଆପଣଙ୍କୁ କିଛି ଲାଭ ମିଳୁଛି? ଆଉ ସେ ଜାଗାରେ ଜଗନ୍ନାଥ, ବିଷ୍ଣୁ, ରାମ, କୃଷ୍ଣ ଯଦି ଏସବୁ ନାଁ ଦେବେ, ତାହେଲେ ଲାଭ ତ କ'ଣ ମିଳିବ ଆପଣମାନେ ଅନୁଭବ କରି। କ୍ଷତି ତ ଏଥିରେ କିଛି ନାହିଁ, ବରଂ ଲାଭ ଅଛି। ଭଗବାନଙ୍କ ନାମକୁ ଉଚ୍ଚାରଣ କରିବ, ପୁଅକୁ ତ ଯେମିତି ହେଲେ ଡାକିବେ ବା ଝିଅକୁ ଯେତେବେଳେ ଯେକୌଣସି ନାମରେ, ଦେବୀଙ୍କ ନାମରେ, ପୁଅଙ୍କର ନାମ ଦେବଙ୍କ ନାମରେ ଆପଣ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରଦାନ ହେବ।